ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି ବୁଲିବା ପାଇଁ। ବର୍ଷା ପାଗ ଭାରି ବଢ଼ିଆ ଲାଗୁଛି। ଦେଖନ୍ତୁ କେଡ଼େ ସୁନ୍ଦର କେଡ଼େ ସୁନ୍ଦର ଭ୍ୟୁ, କେଡ଼େ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏମିତି ସକାଳୁ ସକାଳୁ ଛାତ ଉପରକୁ ଆସିବାକୁ ଭଲ ଲାଗେ ନାହିଁ କମେଣ୍ଟରେ ଜଣେଇବେ। ଯେହେତୁ ମୋ ଦେହ ଭଲ ନାହିଁ, ଦେଖନ୍ତୁ କେତେ ଗୁଡ଼ିଏ ମେଡ଼ିସିନ ମୋତେ ଖାଇବା ପାଇଁ ପଡ଼ିବ। କ'ଣ କରିବି, ମୋତେ ଯେଉଁ ମେଡ଼ିସିନ ଖାଇବାକୁ ଭଲ ଲାଗେନି, ସେ 2-3 ମାସ ହେଲା ମେଡ଼ିସିନ ମୋ ପିଛା ହିଁ ଛାଡ଼ୁନି। ଖାଲି ମେଡ଼ିସିନ ମେଡ଼ିସିନ ମେଡ଼ିସିନ। ଏ ଆସିଲା ପରେ ସେ ଡକ୍ଟର କହିଛନ୍ତି ଏକ୍ସରସାଇଜ କରିବା ପାଇଁ। ମୁଁ ଏଇଠି ଏକ୍ସରସାଇଜ କରୁଛି, ଏମିତି କରି ଏକ୍ସରସାଇଜ କରୁଛି। ଏମିତି କଲାବେଳକୁ ବି ମୋତେ କଷ୍ଟ ହେଉଛି, ତଥାପି କ'ଣ କରିବା। ଯେହେତୁ ଡକ୍ଟର କହିଛନ୍ତି ତ ତାଙ୍କର ତ ମାନିବା ପାଇଁ ପଡ଼ିବ ନା। ତ ସବୁଦିନ ସକାଳୁ ସନ୍ଧ୍ୟାବେଳେ ମୁଁ ଏମିତି ଏକ୍ସରସାଇଜ କରୁଛି। ଭଗବାନଙ୍କର ଇଚ୍ଛା, ଦେଖାଯାଉ ଭଲ ହେବି କି ନାହିଁ, ସବୁ ସେ ଭଗବାନଙ୍କର ଇଚ୍ଛା। ତାପରେ ଏମିତି ବ୍ରସ୍ କରିଦେଉଛି। ବ୍ରସ୍ କରିସାରିଲା ପରେ ଆସି 8ଟା ବାଜିଲାଣି, ହେଲେ ମୁଁ କ'ଣ କରିବି, ମୋ ଦେହ ଭଲ ନାହିଁ ତ, ସେଥିପାଇଁ ଲେଟ୍ ହେଇଯାଉଛି ସବୁ କାମ। ବ୍ରସ୍ ଏଠି କରିଦେଉଛି। ବ୍ରସ୍ କରିସାରିଲା ପରେ ଯାଇକି ଗ୍ୟାସ୍ ମେଡ଼ିସିନ ଖାଇବି। ନା, ବ୍ରସ୍ କରିସାରିଲା ପରେ ଯାଇକି ଗାଧୋଇକି ପଳେଇ ଆସିଲି। ଯେହେତୁ ମୋ ଦେହଟା ଭଲ ନାହିଁ, ସେଥିପାଇଁ କିଛି ଲଗାଲଗି କରିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁହଁରେ ବି କିଛି ବି ହେଲେ ଲଗେଇନି, ସେମିତି ବସିଛି। ଯାଇକି ଗ୍ୟାସ୍ ମେଡ଼ିସିନ ଖାଇବି। ଏଇ ଗ୍ୟାସ୍ ମେଡ଼ିସିନ ଖାଇଦେଉଛି। ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ଯାଇକି ଟିକେ ସୁଜି ଉପମା କଲି। ସୁଜି ଉପମା ଖାଇସାରିଲା ପରେ ଫେର ଅଛି ମେଡ଼ିସିନ ଖାଇଲି। ମେଡ଼ିସିନକୁ ବହୁତ କଷ୍ଟରେ ଖାଇଦେଲି। ଭଗବାନ ଜାଣନ୍ତି ମୁଁ କେବେ ଭଲ ହେବି। ଏବେ ଉଠିଲି, ଉଠି ବସିଛି। 2 ମାସ ହେଲାଣି, 2 କି 3 ମାସ ହେଲାଣି ଟୋଟାଲି ଭଲ ରହୁନି। ଏପ୍ରିଲ 5ରୁ ଷ୍ଟାର୍ଟ ହେଲା। ଏପ୍ରିଲ 5 ତାରିଖ କ'ଣ ହେଲା ନା, ସକାଳୁ ସକାଳୁ ମୋ ମୁଣ୍ଡଟା ଏ ବେକ ସାଇଡ୍ ନା ଏପଟ କରେ ହେଲା, ଖାଲି ତଳୁ କରିକି ରହିଲି, ଉପରକୁ ବି କନେଇ ପାରିନି ହେଲା। ସିଏ ତ ହେଲା ଧୀରେ ଧୀରେ 2 ହାତ ବି କାମ କଲାନି। ଉପରକୁ ଉଠେଇଲି ତ କଷ୍ଟ ହେଲା। ତାପରେ ବସି ବି ପାରିଲିନି। ତଳେ ଭରା ଦେଇକି ବସିଲେ ସିନା ହେବ, ତଳେ ଭରା ଦେବେ ମାନେ ହାତ କଷ୍ଟ ହେବ। ତାପରେ ସେଇଦିନ ମେଡ଼ିକାଲ ଗଲି। ମେଡ଼ିକାଲରେ ଆସିଲା ପରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଟେଷ୍ଟ କଲେ, ସବୁ ବ୍ଲଡ଼ ଟେଷ୍ଟ କଲେ। ତାପରେ ମେଡ଼ିସିନ ଦେଇଥିଲେ ଆଉ କହିଥିଲେ ଯେ ଏକ୍ସରସାଇଜ କରିବା ପାଇଁ। ତାପରେ ଏକ୍ସରସାଇଜ କରୁଥିଲି। କଲା ପରେ ମେଡ଼ିସିନ ଖାଉଥିଲି, ଏକ୍ସରସାଇଜ କରୁଥିଲି। ତାପରେ ଗଲା ନା ମୋ ଗୋଡ଼ ଫୁଲିଗଲା, ପାଦ ଦୁଇଟା ଫୁଲିଗଲା। ସିଏ କ'ଣ ଫେରେ ଯେଉଁ ଗରମ ପାଣିରେ ଲୁଣ ପକେଇକି ପାଦକୁ ବୁଡ଼େଇଲି। 2-4 ଦିନ ପରେ ସେ ପାଦ ଫୁଲା କମିଲା। ତାପରେ କ'ଣ ହେଲା ନା, ଥଣ୍ଡା କାଶ ହେଲା ଏମିତି ପୁରା ମାସେ ପାଖାପାଖି ପୁରା କାଶ କଣ୍ଟିନ୍ୟୁ ହେଲା। ଏବେ ବି ବେଳେବେଳେ ମଝିରେ କାଶ ହେଉଛି। ତାପରେ ଏଇ 15 ଦିନ ଖଣ୍ଡ ହେବ କ'ଣ ହେଲା ନା, ଫାଷ୍ଟ ମୋ ବେକଟା ଟିକେ ରକା ପଶିଲା ଭଳିଆ ଲାଗିଲା। ତ ମୁଁ କ'ଣ କଲି ନା, ଟିକେ ଭିକ୍ସ ଲଗେଇ ଦେଇଥିଲି। ଆଉ ଟିକେ ଭିକ୍ସ ପାଣିରେ ଗରମ ପକେଇକି ଉଷୁମ କରିକି ସେଟାକୁ ମୁଁ ନେଇଥିଲି, ଷ୍ଟିମ୍ ନେଇଥିଲି। ତାପରେ ଏମିତି ଧୀରେ ଧୀରେ ଫେର କ'ଣ ହେଲା ନା, ଫେର ଡାହାଣ ହାତଟା ପୁରା ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ପୁରା ବିନ୍ଧିଲା। ଆଉ ହାତ ଉପରୁ କଲେ କଷ୍ଟ ହେଲା। ଧରିଛି ଫୋନ୍ଟା ଧରିଛି ନା, ତ ମୋ ହାତ ଏବେ କଷ୍ଟ ହେଉଛି। କିନ୍ତୁ ବହୁତ କଷ୍ଟରେ ମୁଁ ଧରିଛି, ଫୋନ୍ଟା ଧରିଛି। ନହେଲେ କିଏ ନାହାନ୍ତି ନା ଯେବେ ଘରେ ଧରିବା ପାଇଁ, ତ ମୁଁ ନିଜେ ଧରିକି ଯେହେତୁ ଭିଡ଼ିଓ କରୁଛି ଗୋଟେ ହାତରେ, ତ ଭାରି କଷ୍ଟ ହେଉଛି। ଏଇଠୁ ପୁରା ଏତିକି ପଟ ପର୍ଯ୍ୟନ୍ତ ବିନ୍ଧୁଛି, ପୁରା ହାତଟା ଦୁର୍ବଳିଆ ଲାଗୁଛି ହେଲା। ତାପରେ ଯାଇଥିଲି, ଏଇ ଯେଉଁ ରବିବାର ଗଲା ଯାଇଥିଲି, ମେଡ଼ିକାଲ ଯାଇଥିଲି। ସିଏ ସେମିତି ମେଡ଼ିସିନ ଲେଖିଥିଲେ ଆଉ କହିଥିଲେ ଯେ ଏକ୍ସରସାଇଜ କରିବା ପାଇଁ। ସେ ମେଡ଼ିସିନ ଖାଉଛି, ଏକ୍ସରସାଇଜ କରୁଛି। ତାପରେ ସିଏ ବି ବ୍ଲଡ଼ ଟେଷ୍ଟ କରିଥିଲେ, ଯେ ଯେଉଁ ଥାଇରଏଡ଼ ଆଉ ସୁଗାର ଟେଷ୍ଟ କରିଥିଲେ। ମୁଁ କିଛି ନାହିଁ, ନର୍ମାଲ ଆସିଛି। ହେଲେ ମୁଁ ବୁଝିପାରୁନି ମୋର ଏମିତି କ'ଣ ପାଇଁ ହେଉଛି। ଯଦି ଆପଣମାନେ ଜାଣିଛନ୍ତି ୟାର କିଛି କାରଣ, ତାହେଲେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କଲେ ମୁଁ ଭଲ ହେବି ଟିକେ ଆପଣ କୁହନ୍ତୁ। କାହିଁକିନା ବହୁତ ଡର ଲାଗୁଛି ମୋତେ। ହାତ କଥା ନା, ଯଦି ଆମ ହାତ ଗୋଡ଼ ଠିକ୍ ଥିବ ନା, ତାହେଲେ ସବୁ ଠିକ୍ ଅଛି। ଯଦି ହାତ ଗୋଡ଼ ଏମିତି ଅକାମି ହେଇଯିବ, ତାହେଲେ ଆମେ କ'ଣ କରିପାରିବା। ନାଇଁ, ମୋତେ ମନ ବି ଭଲ ଲାଗୁନି, କିଛି କରିବା ପାଇଁ ଇଚ୍ଛା ହେଉନି। ତ ଆପଣମାନେ ଯଦି ଜାଣିଥିବେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆଉ ସବୁବେଳେ ପାଇଁ ହସନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।